ଯିଏ ଦୁଃଖ ସହିଥିବ ସିଏ କେବଳ ସୁଖ ବାଣ୍ଟି ପାରିବ, ଆଉ ଯିଏ ଦୁଃଖ ନ ସହିଥିବ ସେ କେବେ ସୁଖ ବାଣ୍ଟି ପାରିବନି। ଦୁଃଖ ସହି ସହି ଆଜ୍ଞା ଆମେ ଅସହ୍ୟ ହେଇ ବର୍ତ୍ତମାନ ହସି ଚାଲିଛୁ, ଯେଉଁଟାକି ଦର୍ଶକମାନଙ୍କୁ ହସଉଛୁ, ଆମେ ହସି ଚାଲିଛୁ। ଆପଣଙ୍କ ଷ୍ଟେଜ୍ ଉପରେ କେମିତି ହସାନ୍ତି, ଆଜିର ଏ ନାଟକରେ ଆପଣଙ୍କ ଚରିତ୍ର କେମିତି ଅଛି ଆଉ କେମିତି ଆପଣ ହସେଇବେ? ସର୍ବପ୍ରଥମେ ଜଗତନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ, ତାପରେ ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ। କେମିତି ଆଜ୍ଞା ହସେଇବୁ, ହସ ଜିନିଷଟା ଏମିତି ଗୋଟେ ଜିନିଷ ଯେ କି ଦର୍ଶକମାନଙ୍କର ସ୍ନେହ ସଦା ଭଲ ପାଇବା ଆମ ଉପରେ ଅଛି ବୋଲି ଆମେ ଦର୍ଶକ ଦେବତାମାନଙ୍କୁ ହସେଇ ଚାଲିଛୁ। ଏ ଯେଉଁ ଛୋଟ ଛୋଟ ଯେଉଁ ଆପଣଙ୍କର ଆଖିର ଠାର ଆଉ କଥାରେ ଯେଉଁ ମୁଚକନ୍ଦି ହସ ଥାଏ, ଏଇଟା ହିଁ ଲୋକମାନଙ୍କୁ ଭଲ ଲାଗେ। ରଙ୍ଗୀନ ଚଷମା ଆଉ ଯେଉଁ ପତଳା ମୁହଁ, ଏଗୁଡ଼ା ହିଁ ଲୋକମାନଙ୍କୁ ହସେଇଥାଏ। ଆପଣ ଯେତେବେଳେ କମେଡ଼ି ଆରମ୍ଭ କଲେ, ପ୍ରକୃତରେ କାହାକୁ ଦେଖି ଆରମ୍ଭ କରିଥିଲେ, କେମିତି ମାନେ ଲୋକଙ୍କୁ ହସେଇବାଟା ବି ଏତେ ଇଜି ନୁହେଁ, ତ ଆପଣ ତାକୁ ନେଇ କେତେ ପ୍ରାକ୍ଟିସ୍ କରିଥିଲେ? ଆଜ୍ଞା, ଗୋଟେ କଥାରେ ଅଛି, ପିତାମାତା ସଂଯୁକ୍ତ ବେଳେ ବି ଯାହା ଲେଖିଛି କବଳେ, ସର୍ବପ୍ରଥମେ ଦର୍ଶକ ଦେବତାମାନେ ଜାଣିଥିବେ ଯାତ୍ରା ଇଣ୍ଡଷ୍ଟ୍ରିର ମୋ ମାମୁଁ ଜଣେ କମେଡ଼ି ଅଛନ୍ତି, ଯିଏକି ନରି ପଣ୍ଡା କୋଣାର୍କର ଡାଙ୍ଗ କହିଲେ ଯାଇକି ଚଳେ, ସିଏ ହେଉଛନ୍ତି ମୋ ମାମୁଁ, ମୁଁ ତାଙ୍କ ଭଣଦା ଧଡ଼ିଆ, ମୋ ମାମୁଁ ନାଁ ନରି, ମୋ ନାଁ ହେଲା ଆଜ୍ଞା ଧଡ଼ି। ତାପରେ ଆମେ କରୁଛୁ କମେଡ଼ି, ଆମ କଥାବାର୍ତ୍ତାରେ ଦର୍ଶକ ଦିଅନ୍ତି କଳତାଳି, ଆମେ ହେଉଛି ବହୁତ ଖୁସି। ସତ କହିବେ, ଏତେ ହସୁଥିବା ଲୋକ ମନରେ କ'ଣ ଦୁଃଖ ନାହିଁ? ରାତି ଅନିଦ୍ରା ହେଇକି ଲୋକମାନଙ୍କୁ ସବୁବେଳେ ହସୁଥିବେ, ତା ନିଜ ଜୀବନରେ ଯାତ୍ରାରୁ ବାହାରିଲା ପରେ ତାଙ୍କ ମନରେ ଦୁଃଖ ନାହିଁ? ଆଜ୍ଞା, ଯିଏ ଦୁଃଖ ସହିଥିବ ସିଏ ହିଁ କେବଳ ସୁଖ ବାଣ୍ଟି ପାରିବ, ଆଉ ଯିଏ ଦୁଃଖ ନ ସହିଥିବ ସେ କେବେ ସୁଖ ବାଣ୍ଟି ପାରିବନି। ଦୁଃଖ ସହି ସହି ଆଜ୍ଞା ଆମେ ଅସହ୍ୟ ହେଇ ବର୍ତ୍ତମାନ ହସି ଚାଲିଛୁ, ଯେଉଁଟାକି ଦର୍ଶକମାନଙ୍କୁ ହସଉଛୁ, ଆମେ ହସି ଚାଲିଛୁ। ଦୁଃଖ ନଥିଲେ ଆଜ୍ଞା କିଛି ନାହିଁ, ଆଗେ ଦୁଃଖ ତାପରେ ସୁଖ, ଆମେ ଏତେ ଦୁଃଖ ପାଇଛୁ ଯେ କି ବାଛିଲେଲୁ ଯେ ଏଇ ଚରିତ୍ର ଆମେ କରିବା ପାଇଁ ହେଲେ ଲୋକମାନଙ୍କୁ ହସେଇ ପାରିବୁ, ଆମେ ଟିକେ ହସିପାରିବୁ। ଇଏ ଧରାପୃଷ୍ଟିରେ ଜଗନ୍ନାଥ ଧାମ ଆମ ଓଡ଼ିଶା ମାଟିରେ, ଏ ଭାରତ ମାତାଙ୍କ ମାଟିରେ ଭାରତ ମାତାଙ୍କ ନାମ ଧରି ଆମେ ବି କିଛି ଦିନ ଚାଲିଯିବୁ, ଲୋକମାନଙ୍କୁ ଉତ୍ସାହିତ କରିବୁ, ବନ୍ଦେ ମାତରମ୍ ଗାଇ ଚାଲିବୁ। ସର୍ବପ୍ରଥମେ ଆମର କଳାକାର ଆମର ଚାଲିଛି ବନ୍ଦେ ମାତରମ୍ର ଯେଉଁ ସ୍ଲୋଗାନ, ସେ ଜିନିଷ ଆଜ୍ଞା ଖୁସି ଦେଉଛି, ଆଉ ତାଠୁ ବଡ଼ ଖୁସି ଆଜ୍ଞା କ'ଣ ଅଛି କହିପାରିବି।